କନ୍ଧମାଳ ଜିଲ୍ଲାରେ ଏବେ କଡ଼ା ଜାଡ଼ରେ ବି ଅନୁଭବ ହେଲାଣି ପଞ୍ଚାୟତରେ ଭୋଟ ତାତି। ଆଦିବାସୀ ଅଧ୍ୟୁଷିତ ଅନେକ ପଞ୍ଚାୟତରେ ରାଜନୈତିକ ମାହୋଲ ଏବେ ସରଗରମ ହେଉଛି। ଜିଲ୍ଲାର ଅନ୍ୟତମ ପ୍ରମୁଖ ବ୍ଲକ ଖଜୁରୀପଡ଼ାର ବଲସକୁମ୍ପା ପଞ୍ଚାୟତରେ ନିର୍ବାଚନୀ ମାହୋଲ ଜାଣିବା ପାଇଁ ଆମ ପ୍ରତିନିଧି ସେଠାରେ ପହଞ୍ଚି ଭୋଟରଙ୍କର ମୁଡ୍ ପରଖିଥିଲେ, ପ୍ରତିକ୍ରିୟା ବି ନେଇଥିଲେ। ଯେଉଁ ସବୁ ମୁଦ୍ଦାକୁ ନେଇ ଏଠାରେ ଭୋଟ ପାଇଁ ପ୍ରସ୍ତୁତି ଚାଲିଛି ତାକୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲେ। ଗତ 5 ବର୍ଷର ବିକାଶରେ ଭୋଟର କେତେ ସନ୍ତୁଷ୍ଟ ଆଉ କେତେ ନିରାଶ ତାର ଗ୍ରାଉଣ୍ଡ ବିବରଣୀ ଦେଖନ୍ତୁ ବଲସକୁମ୍ପା ପଞ୍ଚାୟତରୁ। ବଲସକୁମ୍ପା ପଞ୍ଚାୟତ, ବ୍ଲକ ଖଜୁରୀପଡ଼ା, ଜିଲ୍ଲା କନ୍ଧମାଳ। ଜନସଂଖ୍ୟା 3334, ୱାର୍ଡ ସଂଖ୍ୟା 12, ରାଜସ୍ୱ ଗ୍ରାମ 11, ସରପଞ୍ଚ ପଦ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ। ଖଜୁରୀପଡ଼ା ବ୍ଲକର ବଲସକୁମ୍ପା ପଞ୍ଚାୟତ ପ୍ରମୁଖ ତଥା ପରିଚିତ ପଞ୍ଚାୟତ। ଆଦିବାସୀ ବହୁଳ ପଞ୍ଚାୟତରେ ବିଗତ ଦିନମାନଙ୍କରେ ଜନପ୍ରତିନିଧିମାନେ ଯେତିକି ବିକାଶ ପାଇଁ ଚେଷ୍ଟା କରିଛନ୍ତି ଯଦିଓ ତାହା ପର୍ଯ୍ୟାପ୍ତ ହୋଇନି, କିନ୍ତୁ ଏବେ ନିର୍ବାଚନ ଆସୁଥିବାରୁ ଲୋକେ ଆଗକୁ ଆଶାବାଦୀ ଅଛନ୍ତି। ବିଗତ 2017 ନିର୍ବାଚନରେ ଜିତି ସରପଞ୍ଚ ହୋଇଥିବା ଅଜୟ କୁମାର ମଲ୍ଲିକଙ୍କୁ ଆମେ ପ୍ରଥମେ ଭେଟିବା ପରେ ସେ ନିଜ ଅମଳରେ ବିକାଶର କଥା କହିଥିଲେ। ବିଶେଷ କରି 150ରୁ ଅଧିକ ହିତାଧିକାରୀଙ୍କୁ ଭତ୍ତା, ସରକାରୀ ଆବାସ ଯୋଗାଇଛନ୍ତି, ହେଲେ ଆହୁରି ଅନେକ ବାକି ରହିଯାଇଛନ୍ତି, ଯାହା ଆମେ ପଞ୍ଚାୟତର ଚିତ୍ର ଦେଖି ଅନୁମାନ କରିପାରିଥିଲୁ। ଏହାଛଡ଼ା ପାନୀୟ ଜଳ ପାଇଁ 15 ନଳକୂପ ଏବଂ ପ୍ରାୟ ସମସ୍ତ ସାହିରେ ପାନୀୟ ଜଳ ସେବା ଯୋଗାଇ ଦିଆଯାଇଥିବା ସରପଞ୍ଚ କହିଥିଲେ। ମୋର 9 ଅଙ୍ଗନବାଡ଼ି, 9 ସ୍କୁଲକୁ ମୁଁ ରିପେୟାର କରେଇଛି, ପିଲାମାନଙ୍କୁ ବସିବା ଭଳିଆ ସୁବିଧା କରେଇଛି। ତା ସାଙ୍ଗରେ 2 ପୋଖରୀ ପୁନରୁଦ୍ଧାର କରିଛି। ଆଉ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ଆମ ଗାଁ ଆମ ବିକାଶ ଦିଆଯାଇଥିଲା ସେଇଥିରେ 2 ଯୁବଗୋଷ୍ଠୀ କେନ୍ଦ୍ର ସାଙ୍ଗରେ ମହିଳାମାନଙ୍କର ପାଇଁ ସଶକ୍ତିକରଣ ପାଇଁ ଯେଉଁ SHG ମାନଙ୍କର ମିଶନ ଶକ୍ତି ଗୃହ ଆଉ 3 ମନ୍ଦିରର ଯେଉଁ ଭୋଗ ମଣ୍ଡପ କରାହୋଇଥିଲା। ସରପଞ୍ଚଙ୍କ କାର୍ଯ୍ୟକାଳ ପୂରିଛି, ଆଉ ଏବେ ନୂଆ ଜନପ୍ରତିନିଧି ବାଛିବାକୁ ବସଲକୁମ୍ପାରେ ଭୋଟର ମନ ବନେଇଲେଣି। ଯଦିଓ କିଛି ଆଖିଦୃଷ୍ଟିଆ ବିକାଶ ସରପଞ୍ଚଙ୍କ ମାଧ୍ୟମରେ ହୋଇଥିବା ଲୋକେ କହୁଛନ୍ତି, ତଥାପି ଶିକ୍ଷା, ରାସ୍ତାଘାଟ ଆଉ ପାନୀୟ ଜଳ ଭଳି କିଛି ମୌଳିକ କାମରେ ଆହୁରି ଉନ୍ନତି ଲୋକଙ୍କୁ ଲୋଡ଼ା। ଭତ୍ତା ଏବଂ ଆବାସ ପାଇଁ ମଧ୍ୟ ଅନ୍ୟ ପଞ୍ଚାୟତ ଭଳି ଏଠାରେ ବି ଲୋକଙ୍କର ଅଭିଯୋଗ ରହିଛି। ବ୍ରିଜ ଗୋଟେ ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ଏମିତି ସବୁ ହେଇଛି। ଆଉ ଦୁଃଖର ବିଷୟ ବୋଇଲେ ଆମର ପ୍ରଥମରୁ ସପ୍ତମ ଯାକ କ୍ଲାସ୍ ଯେଗୁଡ଼ାକ ଅଛି ବଲସକୁମ୍ପାର ସେଟା ସବୁ ଭାଙ୍ଗିରୁଜି ଯାଇଛି। ଅଙ୍ଗନବାଡ଼ି ଘର ବି ଭାଙ୍ଗି ଯାଇଛି, କ'ଣ ନୂଆ ଆସିବ ବୋଲୁଛନ୍ତି, କାହିଁ ଘର ତ ବନ୍ଦ ହେଇକି ଅଛି ଅଙ୍ଗନବାଡ଼ି ସ୍କୁଲ। ସରପଞ୍ଚକୁ ବି କୁହାହେଇଛି ଆଉ BDO ସାର୍କୁ ବି ସବୁ କୁହାହେଇଛି, କାମ ହଉନି ହେଇନି। ଯିଏ ଭଲ ଦେଖେଇବ କାମ ତାଙ୍କୁ ହିଁ ଦିଆହବ, ଭଲ କ୍ୟାଣ୍ଡିଡ଼େଟ୍ ଦେଖିକି। ଆମ ପଞ୍ଚାୟତରେ ଆମ ସରପଞ୍ଚ ଲାଇନ୍ ଦେଇଛନ୍ତି, ଅନ୍ଧାର ରହୁଥିଲୁ ଆଇନ ଲାଇନ୍ ଦେଇଛନ୍ତି, ସବୁକିଛି ଭଲ କରିଛନ୍ତି। ଆଉ ନୂଆ ସରପଞ୍ଚ ଦରକାର ନା, ଆଉ ସେଇ 5 ଯୋଜନା କରିଥିଲେ ସେ ସରପଞ୍ଚ ହବ କି? ହଁ, ଯୋଜନା ସମସ୍ତେ ପାଇବା କଥା, ଆଉ ଯିଏ ଆହୁରି ଉନ୍ନତି ଗାଁର ଆଉ ଟିକେ କରିବ। ଅବଶ୍ୟ ଆମର ସରପଞ୍ଚ ଉନ୍ନତି କରିଛନ୍ତି, ହେଲେ ଆଉ ଯଦି ଆଉ ନୂଆ ସରପଞ୍ଚ କରି ଆସିବେ ଆଉ କ'ଣ, ଯଦି ନୂଆ ଆଉ ଉନ୍ନତି କରନ୍ତି ତାହେଲେ ତାଙ୍କୁ ଦେବା। ପୁରୁଣା ସରପଞ୍ଚ ରିପିଟ୍ ହୁଅନ୍ତୁ କିମ୍ବା ନୂଆ ଆସନ୍ତୁ କ୍ଷମତାକୁ, ତାଙ୍କୁ ଗ୍ରାମବାସୀ ଯେତିକି ଗୁରୁତ୍ୱ ଦିଅନ୍ତି ନାହିଁ, କିନ୍ତୁ ସବୁ ଅଞ୍ଚଳରେ ସମସ୍ତଙ୍କ ପାଇଁ ବିକାଶକୁ ଗୁରୁତ୍ୱ ଦେଇଛନ୍ତି ଭୋଟର। ପଞ୍ଚାୟତରେ ରହିଛି କିଛି ପ୍ରସିଦ୍ଧ ଦେବୀପୀଠ, ମା' ବରାଳ ଦେବୀଙ୍କ ପୀଠ ବେଶ୍ ବିଖ୍ୟାତ। ସେହିପରି ଖଜୁରୀପଡ଼ା ଅଞ୍ଚଳର ଗୁପ୍ତେଶ୍ୱର ଶିବ ମନ୍ଦିରଟି ମଧ୍ୟ ବେଶ୍ ପୁରୁଣା ଓ ପ୍ରସିଦ୍ଧ, କିନ୍ତୁ ମନ୍ଦିରକୁ ସରପଞ୍ଚ କେବେ ବି ପ୍ରାଧାନ୍ୟ ଦେଇନଥିବା ଲୋକଙ୍କ କ୍ଷୋଭ, ଯାହାକୁ ମଧ୍ୟ ମୁଦା କରିଛନ୍ତି ଗ୍ରାମବାସୀ। ରାସ୍ତାଘାଟ ପାଇଁ ବି ଜୋର ଦେଇନାହାନ୍ତି ସରପଞ୍ଚ, ତେଣୁ ଗ୍ରାମବାସୀଙ୍କ ଅସନ୍ତୋଷ ରହିଛି। ନାଇଁ ନାଇଁ, କହିବାକୁ ଗଲେ ବର୍ତ୍ତମାନ ତ ଆମେ ଯାହା ଦେଖିଛୁ ସେମାନେ ବି କରିଛନ୍ତି କାର୍ଯ୍ୟ, କିନ୍ତୁ ସମୟ ଥିଲା କରିପାରିଲେ ନାହିଁ, କୋଭିଡ୍ ସେମାନଙ୍କୁ ଘାଣ୍ଟି ଦେଲା। ସେମାନେ ବି ସେ ଜିନିଷ ନିଜେ ପ୍ରକାଶ କରୁଛନ୍ତି ଯେ ପଞ୍ଚାୟତର ଆଉ ଟିକେ ଆମେ ଉନ୍ନତି କରିବା କଥା, ସେଇଟା ଆମେ କରିପାରିଲୁନୁ, ଆମେ ବି ଦୁଃଖ ଲାଗୁଛି ବୋଲି ଏ ଜିନିଷ ସେ ନିଜେ ଥ୍ରୋରୁ କହୁଛନ୍ତି। ଏବେ ତ ଏଇଟା ଆମର ପଞ୍ଚାୟତ ନିର୍ବାଚନ ଅଛି କି ହବ ବି ଆଗକୁ, କିନ୍ତୁ
ମୋ ମତରେ ବର୍ତ୍ତମାନ ବି ସେ ଠିକ୍ ଅଛନ୍ତି। ଆଜି ପର୍ଯ୍ୟନ୍ତ ଅବହେଳିତ ହେଇକି ଅଛି ଆମ ବରାଳଦେବୀ ମନ୍ଦିରଟା, କିଛି ତାଙ୍କର ଡେଭଲପମେଣ୍ଟ କାମ ହୋଇପାରୁନାହିଁ। କିଛି ଭକ୍ତଙ୍କ ଅନୁଦାନରେ କିଛି ବର୍ତ୍ତମାନ ଆରମ୍ଭ ହୋଇଛି କରିଛନ୍ତି, ଯଦି ଆଉ କିଛି ପ୍ରଶାସନ କିଛି ସାହାଯ୍ୟ କରନ୍ତେ ତା ପାଇଁ, ଯେମିତି ଅନ୍ୟ ମନ୍ଦିର ଯାକୁ କୋଟି କୋଟି ଟଙ୍କା ଦେଉଛନ୍ତି, ଆମ ମନ୍ଦିରକୁ ବରାଳି ମନ୍ଦିରକୁ ବି କିଛି ଅନୁଦାନ ଦିଅନ୍ତେ, କି ବଲସୁମ୍ପା ପଞ୍ଚାୟତରେ ଯେଉଁ ଆମର ଦେବୀ ଅଛନ୍ତି ତାଙ୍କୁ ଯଦି କିଛି ଅନୁଦାନ ଦିଅନ୍ତେ ବୋଲେ କିଛି ଡେଭଲପମେଣ୍ଟ ହେଲେ ଲୋକ ଆସିକି ଆହୁରି ଖୁସିରେ ଦର୍ଶନ କରି ଯାଆନ୍ତେ। ସରପଞ୍ଚର କିଛି ଅନୁଦାନ କିଛି ହେଇପାରୁନି, ତାଙ୍କର ଆକ୍ଟିଭିଟି ନାହିଁ। ନାଇଁ ଆମେ ଏଥର କ୍ୱାଲିଟି ଦେଖିକରି ଦେବୁ, ଯାହା ତ ହେଇଗଲାଣି ଗୋଟେ 5 ବର୍ଷ ପଳେଇଲା, ଆମେ ସେଭଳିଆ ଟ୍ୟାଲେଣ୍ଟ ପିଲା ଦେଖିକି ଏକା ମନୋନୀତ କରିବୁ। ପଞ୍ଚାୟତର ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଯୁବକଙ୍କଠାରୁ ଆରମ୍ଭ କରି ବୟସ୍କ ଏବଂ ମହିଳା ସମସ୍ତଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ପଞ୍ଚାୟତର ପ୍ରଗତି ନେଇ ଅଧିକାଂଶ ଥିଲେ ନାରାଜ। ସରପଞ୍ଚଙ୍କ ବିକାଶ ଲୋକଙ୍କ କାମରେ ଲାଗୁନି, ପାନୀୟ ଜଳ ପ୍ରକଳ୍ପ ଥିଲେ ବି ସବୁ ଗାଁକୁ ପାଣି ପହଞ୍ଚୁନି, ଏପଟେ ଅଭାବୀଙ୍କ ପାଇଁ ଆବାସ ପାଲଟିଛି ମୁଖ୍ୟ ମୁଦା। ଯୁବକମାନେ ଚାହୁଁଥିଲେ ଖେଳ ପଡ଼ିଆ ଓ ପାର୍କ, କିନ୍ତୁ ତାହା ମଧ୍ୟ ହବ ହବ ବୋଲି ହୋଇପାରିନି, ତେଣୁ ଏଥର ନୂଆ ମୁହଁ ପାଇଁ ଅଧିକାଂଶ ଆଗ୍ରହୀ। ଛାତ ବିଲ ଆସି ନାହିଁ, ଲାଷ୍ଟ ବିଲ ମିଶା ଆସିନି, ଆମର ଭି ଡବ୍ଲୁ ଆସିଲେ, ଜେଇ ଆସିଲେ, ଫଟୋ କାଢ଼ିକି ଧରିକି ଗଲେ, ବୋଇଲେ ତମେ ଆଉ 10,000 ଟଙ୍କା ପାଇବ। ମୁଇଁ କହିଲି ଯେ 10,000 ଟଙ୍କା କାହିଁକି, ଆମେ ତ ଛାତ ବିଲ ପାଇନାହିଁ, ତାପରେ ଲାଷ୍ଟ ବିଲ ମିଶା ପାଇନାହିଁ, ଆଉ କହିଲେ ଯେ ସବୁଯାକ ବିଲ ଆସବ, ତମେ ପ୍ଲାଷ୍ଟର କରିସାର। ଆମେ ପ୍ଲାଷ୍ଟର କରିକିନି ତାପରେ କବାଟ ଫୁଟି ସବୁ ଲଗେଇଲୁ, ଆର ବିଲ ଯାକ ଆସିନା। ତ ଆମର ଡବ୍ଲୁ ଆସିଥିଲା, ବିଡ଼ିଓ ଆସିଥିଲା, ଜେଇ ଆସିଥିଲା, ସରପଞ୍ଚ ଆସିଥିଲା, ସମିତି ସଭ୍ୟ ବି ଛିଡ଼ା ହେଇଥିଲା। ସମିତି ସଭ୍ୟ ମାନେ ସମସ୍ତେ ଘର ତମର ଆସିବ ବୋଲିକିରି କହିଲେ, ସେ ଘର ମୋର ଆସିଲା ନାହିଁ। ସେଇଟା ବ୍ଲକରେ କେମିତି ଆଜ୍ଞା ଘର ରହିଲା, ସେ ଘର ମୋତେ ଦିଆଗଲା ନାହିଁ, ଘର କେହି ପାଇନାହାନ୍ତି ଆଜ୍ଞା। ଆମର ଯେତେ ଲୋକ ଲିଷ୍ଟ ଯାଇଥିଲା, ସେ ଲିଷ୍ଟ ଗୁଡ଼ାକ କ'ଣ କ'ଣ କରୁଛନ୍ତି ଯେ ସେମାନଙ୍କୁ ଏକା ଜଣା। 5 ବର୍ଷ ଭିତରେ ତ ଆଜ୍ଞା କିଛି ଏମିତି କିଛି ଉନ୍ନତି ଧରଣର କାମ ନାହିଁ, ଏମିତି ବି କିଛି ଡେଭଲପମେଣ୍ଟ କାମ କିଛି ହୋଇନି ପଞ୍ଚାୟତରେ। ଯେହେତୁ ଦେଖ, ଏକରେ ଖେଳ ପଡ଼ିଆ ନାହିଁ, ଦ୍ୱିତୀୟରେ ତ ଚୂନମରା ଏପର୍ଯ୍ୟନ୍ତ ବି ପଞ୍ଚାୟତରେ ହୋଇପାରିଲାନି, ଆଉ ତୃତୀୟରେ ହେଲା ପାଣିର ବହୁତ ଅସୁବିଧା ହେଉଛି। ପଞ୍ଚାୟତକୁ ଯଦି ଭଲ କରିବା, ସେମିତି ଭଲ ଲୋକଟିକୁ ଯଦି ଆଣିବା ପଞ୍ଚାୟତକୁ, ଯେମିତି ସବୁ ସୁବିଧା ରହିବ, ଆଉ ମନ୍ଦିରର ବି କିଛି ଉନ୍ନତି ଧରଣର କାମ ରହିବ। ଗତ 5 ବର୍ଷ ମଧ୍ୟରେ ସରପଞ୍ଚ ଯାହା ମଧ୍ୟ କରିଛନ୍ତି ତାହା ଯଥାସମ୍ଭବ ନୁହେଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଆହୁରି ଅନେକ ସମସ୍ୟା ରହିଛି, ଯେଉଁଗୁଡ଼ିକ ସମସ୍ୟାଗୁଡ଼ିକ ପୂରଣ କରିବା ପାଇଁ ଗ୍ରାମବାସୀମାନେ ସରପଞ୍ଚଙ୍କ ନିକଟରେ ଏବଂ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। ତେବେ ଦେଖିବା ଆଗାମୀ 5 ବର୍ଷ ପାଇଁ ବଲସ୍କୁମା ଗ୍ରାମବାସୀମାନେ କାହାକୁ ସରପଞ୍ଚ କରୁଛନ୍ତି ଏବଂ ସେମାନଙ୍କର ସମାଧାନ କିଭଳି ହେଉଛି। ବଲସ୍କୁମା ଗ୍ରାମ ପଞ୍ଚାୟତରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।